श्री गणेशाय नमः। जय श्री कृष्ण। नमस्कार बंधुगण। ए कली जुगरे अल्पायुष मनुष्यों केवल भागवत पठन श्रवण ही मुक्तिर एकमात्र आश्रय। भाव भक्तिर सह श्रवण द्वारा आस्ते आस्ते वैराग्य प्राप्त होई ज्ञान उदय होइथाए। एहाको भावर सह नित्य श्रवण द्वारा परम पद मोक्ष प्राप्त हुए। एणु परम शास्त्र भागवत अभ्यास करुथिबा नित्य। आसंतो प्रथमे भागवत वंदना करिबा, तापरे दशम स्कंध भागवत आरंभ करिबा। नमामि नमामि महा ग्रंथ भागवत, कृष्ण रसे रसायनित रसपूर्ण गीत। नमामि नमामि कृष्ण गोविंदाय नमः। उद्धवंकु देल पुण्य भागवत धर्म, तत्वपूर्ण अर्थपूर्ण जीवनर वेद। अभ्यास मात्र के कोटि जीव अवसाद, परम मंगलमय भागवत वाणी। जीव तरी जीव शुणी भवतरंगिणी। नमामि नमामि व्यास विष्णु अवतार, जन कल्याणे करिल भागवत सार। वेद पुराण रु सर्व सार को साउटी, भागवते देई अछ माळ परि गुंथि। नमामि नमामि आहे दास जगन्नाथ, प्राकृत छंदे बांधिल श्रीमद्भागवत। नमामि सुत सौनक मैत्रेय विज्ञ, नैमिषारण्ये करिल भागवत यज्ञ। नम नम परीक्षित राजर्षि विज्ञानी, भागवत शुणाइले सुख ब्रह्म ज्ञानी। नमामि नमामि ब्रह्मा विष्णु महेश्वर, नमामि देवर्षि नम भकत विदुर। परम शास्त्र प्राणीक निस्तारण पथ, नमामि नमामि शास्त्र श्रीमद्भागवत। श्रीमद्भागवत महापुराण दशम स्कंध पंचदश अध्याय। ब्रह्मांक स्तुति। श्री शुक उवाच। शुकराजन महीपति, ब्रह्मार मनु गला भ्रांति। सभये बेने कर जोड़ी, क्षण क्षण के पादे पड़ी। कृष्ण चरणे देई शिर, स्तुति करई वेदवर। नमई ब्रह्मांड ठाकुर, तोर माया रे संसार। तनु तो नीलकंठ त्रास, बिजुली प्राय पित बास। गुंजल काशिखी पूछ, एणे निर्मल ठोल संच। अल्प हास्य रंग मुख, चिंतिले खंडे भव दुख। बनमाला जे लंबे उरे,
ଯେ ଅଛି ବାମ କରେ ବେତ ମୁରଲି ସିଙ୍ଗା କର କମଳା ସେବଇ ପୟର ଏ ଯେତେ ବାଛୁରୀ କୁମର ତୋର ଶରୀର ବାହାର ତୋ ଅବତାର ମୋର ହିତେ କୃଷ୍ଣ ସ୍ୱରୂପ ଅବିରତେ ଇଚ୍ଛାରେ ହୋଇଅଛୁ ଜାତ ନିର୍ମାଣୀ ନୁହେଁ ପଞ୍ଚଭୂତ ଏ ଦେହ ନିର୍ମାଣ ନ ଜାଣି ବେଦ ବେଦାନ୍ତ ପରିମାଣି ଜ୍ଞାନର ପଥ ଛାଡ଼ି ଥୋକେ ତୋତେ ଭାବନ୍ତି ସନ୍ଥ ଲୋକେ ସାଧୁଜନଙ୍କ ମୁଖ ଶୁଣି ତୋର ମହିମା ପରିମାଣେ ମନ ବଚନ କରି ଏକ ହେଳେ ଜାଣନ୍ତି ତିନି ଲୋକ ସ୍ୱଭାବେ ତୋ ଚରଣ ଛାଡ଼ି ଯେ ଯାନ୍ତି ଯୋଗ ପଥ ମାଡ଼ି ମନ ବଚନ ହୃଦେ ଛନ୍ଦି ତପେ ଇନ୍ଦ୍ରିୟ ବଳ ରୁନ୍ଧି ଯେତେ କରନ୍ତି ଦେହେ ଶ୍ରମ ତୋର ମାୟାରେ ହନ୍ତି ଭ୍ରମ କେବଳ ଲାଭ ଦେହ ପ୍ରାସ ସେ ପ୍ରାଣୀ ହୋଇ ନିରାଶ ତଣ୍ଡୁଳ ଆସେ ତୁଷ କୁଟି ଯେହ୍ନେ ମରନ୍ତି ପ୍ରାଣୀ ଫୁଟି ନିରାଶ ହନ୍ତି ବେନି ପଥ ପଶୁ ଯୋନିରେ ହନ୍ତି ଜାତ ତୋତେ ନ ପାଇ ନର ହରି ଭ୍ରମନ୍ତି ତୋ ମାୟା ବୋରି ପୂର୍ବେ ଅନେକ ମୁନି ଜନେ ସେବନ୍ତି ତୋହର ଚରଣେ ନିଜ କରମ ଫଳ ଭୁଞ୍ଜି ତୋ ଗତି କୁଆରେ ଭଜି ପାଇଲେ ତୋ ପରମ ପଦ ଖଣ୍ଡିଲେ ବିଷୟା ବିଷାଦ ନିର୍ମଳ ଆତ୍ମା ମୁନି ଗଣେ ତୋର ମହିମା ପରମାଣେ ତୋର ବିକାର ନ ପାଇଲେ ଭଗତି ତେଜି ତରି ଗଲେ ନିର୍ଗୁଣ ଆତ୍ମା ଗୁଣବନ୍ତ ତୋର ମହିମା ଗୋପୀନାଥ ବ୍ରହ୍ମାଣ୍ଡେ ଦେହବନ୍ତ ହୋଇ ତୋ ଗୁଣ କେ ପାରିବ କହି ପୃଥିବୀର ଯାବତ ରେଣୁକା ଆକାଶ ନକ୍ଷତ୍ର ମାଳିକା ଭରସା ଧାର ପଡ଼େ ଯେତେ କେ ଗଣି ପାରେ ଜଗତେ ଏ ତିନି ଗଣନେ ସମର୍ଥ ଥିବ ବା କେହି ଏ ଜଗତ ତୋର ମହିମା ଗୁଣ ଗୁଣି କେହି ନ ପାରେ ଚକ୍ର ପାଣି ଯାହାରେ ହେଉ ତୁ ସଦଏ ସେ ନ ପଡ଼ଇ ମାୟା ମୋহে ତୋର ଭକତି ହୃଦେ ତେଜି ଅର୍ଜିଲା କର୍ମ ଫଳ ଭୁଞ୍ଜି ଚିତ୍ତନି ବେଶୀ ତୋର ପାଦେ ଭାଗି ହୁଅନ୍ତି ମୋକ୍ଷ ପଦେ ଅଜ୍ଞାନ ପଣ ଦେଖ ମୋର ତୋତେ ଭଣ୍ଡିଲି ଗଦାଧର ମାୟାବୀ ମାନଙ୍କର ଶ୍ରେଷ୍ଠ ତୋ ସାଙ୍ଗେ କଲି ମାୟା ହଟ ଅନଳ ଶିଖା କି ଅନଳ ସଙ୍ଗତେ ହୋଇପାରେ ତୁଲ ଅଳପ ଲୋକେ ଅଧିକାର ତୁ କିମ୍ପା ଦେଲୁ ଦାମୋଦର ବ୍ରହ୍ମା ବୋଲି ମୁଁ ବହି ଗର୍ବ ତୋତେ ଭଣ୍ଡିଲି ପଦ୍ମନାଭ ଏଣୁ
ଭୋନାଥ କରୁଣା ବାରିଧି ଏ ଅପରାଧ କ୍ଷମା କର ଭୋନାଥ ଶରଣ ତୋହର ମୋହିତ ଜଗତେ ଅନାଥ ତୋର ମହିମା ଜଗନ୍ନାଥ ମୁଁ ତୋର ଯେତେ ଅନ୍ତର ତୁ କି ନ ଜାଣୁ ଚକ୍ରଧର ଅବନି ଆଦି ପଞ୍ଚଭୂତେ ଚେତନା ବୁଦ୍ଧି ଅହଂକୃତେ ଜୀବ ପରମ ଭାବ ବହି ବ୍ରହ୍ମାଣ୍ଡ ପାଳୁ ଭାବ ଗ୍ରାହୀ ତଲମ ମୂଳ ଜଳା ଦ୍ୱାରେ କେତେ ବ୍ରହ୍ମାଣ୍ଡ ଗମି ପାରେ ଜଳାକ ବାଟି ବାଟେ ଜେନେ ରେଣୁଏ ଉଡୁଥାନ୍ତି ଶୂନ୍ୟେ ଶପଥ ବିତସ୍ତି ପ୍ରମାଣ ମୋ ପରିସର ନାରାୟଣ ବାୟୁ ଆକାଶ ଜଳ କ୍ଷିତି ଅଗ୍ନି ଅହଙ୍କାର ପ୍ରକୃତି ଘଟିତ ଅଟେ ମୋ ଶରୀର ତୋ ମାୟା ନୁହେଁ ମୁଁ ଗୋଚର ଅଛଇ ଜୀବ ଆତ୍ମା ଧରି ତୋ ମାୟା ପଟଳ ଆବରି ଏତେ ଅନ୍ତର ତୋର ମୋର ତୋତେ ଭଣ୍ଡିଲି ମୋ ପାମର ଗର୍ଭ ଭିତରେ ପୁତ୍ର ଥାଇ ସେ ଯେହ୍ନେ ପାଦ ପ୍ରହାରଇ ସେ ଅପରାଧ ଚିତେ ଘେନି କୋପ କି କରଇ ଜନନୀ ତୋ ନାଭି କମଳୁ ମୁଁ ଜାତ ତୋତେ ଭଣ୍ଡିଲି ଜଗନ୍ନାଥ ତୋହର ଉଦର ପଶିଲି ଅଶେଷ ବ୍ରହ୍ମାଣ୍ଡ ଦେଖିଲି ଜଳଧି ଶୟନର କାଳେ ଏକଥା ଜାଣନ୍ତି ସକଳେ ନଭବନି ଦେହ ବ୍ୟାପୀ ତୋ ନାଥ ନାରାୟଣ ରୂପୀ ପ୍ରଳୟ ଜଳେ ଥିଲୁ ଶୋଇ ସେ ରୂପ ଦେଖିଲି ଯେ ମୁହିଁ ଦେଖି ଆନନ୍ଦ ମୋର ମନ ତୁ କି ନ ଜାଣୁ ଭଗବାନ ମିଥ୍ୟା ନୁହେଁ ନା ସେହି କଥା ତୋତେ ହେଁ ସାକ୍ଷୀ ତୋର ମାତା ଗୋପାଳ କୁମରଙ୍କ ମେଳେ ମାଟି ଭଖିଲୁ ଯେତେବେଳେ ଯଶୋଦା ଦେଖିଲା ତୋ ତୁଣ୍ଡ ଉଦରେ ଅଶେଷ ବ୍ରହ୍ମାଣ୍ଡ ବାହାର ଭିତର ଆଚ୍ଛାଦି ତୋ ମାୟା ବଳେ ଅଛୁରୁନ୍ଧି ଏବେ ଯେ ବୃନ୍ଦାବନେ ମୋତେ ମାୟା ନ କଲୁ କେତେ କେତେ ପ୍ରଥମେ ଦେଖିଲ ଏକ କ୍ଷଣକେ ହୋଇଲୁ ଅନେକ ଯେତେ ବାଛୁରୀ ଗୋପ ପୋଏ ଦିଶିଲେ ତୋହରି ପରାଏ ନୀଳ ଶରୀର ଚାରି କର ବ୍ରହ୍ମା ଯେ ଖଟନ୍ତି ପୟର ତୋହି ତୋହର ମାୟା ବହୁ ବ୍ରହ୍ମା ଶଙ୍କର ରୂପ ହେଉ ସୃଷ୍ଟିର ଆଗେ ମୋତେ କ୍ଷରି ସଂକଳି ଦେଲୁ ନର ହରି ଜଗତ ତୋହର ଭିଆଣ ତୁ ତାହା ପାଳୁ ନାରାୟଣ ଶଙ୍କର ରୂପେ କରୁ ଅନ୍ତ ଏଣୁ ତୁ ବୋଲାଉ ଅନନ୍ତ ଦେବତା ରୂପୀ ନର ଦେହି ତୁ ପଶୁ ଜଳ ଜନ୍ତୁ ହୋଇ ଦୁଷ୍ଟ ନିବାରି ସନ୍ଥ ପାଳୁ ଦୟାରେ ଧର୍ମ ତୁ ସମ୍ଭାଳୁ କାହୁଁ ଅଇଲି କଲି କଷ ଅନ୍ତେ ହୋଇଲି କାହିଁ ଶେଷ ଏତିକି ଭ୍ରାନ୍ତି ତୋର ମାୟା କେ ଜାଣିପାରେ ପ୍ରଭୁ ଏହା ଯୋଗେଶ୍ୱରଙ୍କୁ ଅଗୋଚର
ନାଥ ମହିମା ତୁମ୍ଭର, ତେଣୁ ଏ ମାୟାର ଜଗତ, ତୋଠାରୁ ହୁଏ ଆତ ଜାତ। ବିଜୁଳି ଝଟକ ଯେ ସନ, ମୋ ଘରେ ପଶି ହୁଏ ଲୀନ। ତୁ ନାଥ ପୁରୁଷ ପୁରାଣ, ଜ୍ୟୋତି ଅନ୍ତରେ ଆଦି ଶୂନ୍ୟ। ନିୟତ ରୂପ ନିରଞ୍ଜନ, ମୁଖ୍ୟ ଉପାୟ ସୁଧା ପୂର୍ଣ୍ଣ। ସକଳ ଜନ୍ତୁ ମଧ୍ୟେ ତୁହି, ବିହରୁ ଆତ୍ମା ରୂପ ହୋଇ। ଭକ୍ତି ଭାବରେ ଜ୍ଞାନ ଲାଭ, ହୋଇ ଯାର ପଦ୍ମନାଭ। ଭବ ଜଳଧି ସେ ତରନ୍ତି, ମାୟା ପଟଳେ ନ ପଶନ୍ତି। ଆତ୍ମାକୁ ଆତ୍ମା ଗୁଣେ ଜାଣି, ଚିନ୍ତା କରନ୍ତି ଯେହ୍ନେ ପ୍ରାଣୀ। ଅଜ୍ଞାନ ଭାବେ ଜ୍ଞାନ ନାଶେ, ରଜ୍ଜୁରେ ଯେହ୍ନେ ସର୍ପ ତ୍ରାସେ। ଜୀବର ବଦ୍ଧ ମୋକ୍ଷ ଦୁଇ, ଅଜ୍ଞାନ ଭାବେ ଜାତ ହୋଇ। ଆଦିତ୍ୟ ଜ୍ୟୋତି ରାତ୍ର ଦିନେ, ଲୁପ୍ତ ନୁହଇ କେବେ ଯେହ୍ନେ। ତେସନେ ସଦା ସର୍ବସ୍ଥାନ, ସମାନ ଭାବେ ଅଛି ପୂର୍ଣ୍ଣ। ତୋତେ ଯେ ନ ଜାଣି ଚିନ୍ତନ୍ତି, ଆତ୍ମାକୁ ବାହାରେ ଦେଖନ୍ତି। ଶ୍ରମ ସେ ଲାଭେ ତାହାଙ୍କର, ନାହିଁ ତ ଭିତର ବାହାର। ଯେ ତୋତେ ଶରୀରେ ଲୋଡ଼ନ୍ତି, ଶୂନ୍ୟ ପୁରୁଷ ଜ୍ଞାନ ଚିନ୍ତି। ଅଜ୍ଞାନ ନାଶୁ ତାହାଙ୍କର, ଭବ ସଂସାରୁ ହୁଅନ୍ତି ପାର। ଏ ଜ୍ଞାନୀ ମାନଙ୍କର ମତ, ତୋର ଦୟାରେ ଅନନ୍ତ। ନିକଟେ ସର୍ପ ଯାର ଥାଇ, ସେ କିଆନକୁ ପାରେ ନାହିଁ। ସର୍ପର ପ୍ରାୟ ତ ସମୀପେ, ଜ୍ଞାନୀଏ ଜାଗରିତ ଆପେ। ତୋର ଦୟାରେ ତୋତେ ଜାଣି, ଭବୁ ତରନ୍ତି ସାଧୁ ପ୍ରାଣୀ। ତୋ ଅନୁଗ୍ରହ ଯାକୁ ନାହିଁ, ବ୍ରହ୍ମାଣ୍ଡେ ଲୋଡ଼ି ସେ ନ ପାଇ। କେତେ କହିବି ସ୍ୱାମୀ ତୋତେ, ଏମନ୍ତ ଆଜ୍ଞା ହେଉ ମୋତେ। ନାନା ଯୋନିରେ ଜାତ କରି, ତୋର ସେବକ ମଧ୍ୟେ ହରି। ଅପରାଧ କ୍ଷମା କର ମୋତେ, ତୋ ପାଦ ସେବଇ ଯେ ମନ୍ତେ। ଗୋପେ ଅଛନ୍ତି ଯେତେ ଜନ୍ତୁ, କେ ତାଙ୍କ ପୁଣ୍ୟ କରେ ହେତୁ। ହରିଣ ବାଛୁରୀ କୁମର, ସ୍ତନ ତୁ ପିଲୁ ଯାହାର। ତୋଠାରେ ମଜିଲେ ଅନନ୍ତ, ଯଜ୍ଞ ଜାନୁ ହୋଇ ପ୍ରାପତ। ନନ୍ଦ ଯଶୋଦା ଗୋପୀ ଗୋପ, ଅନେକ କରିଛନ୍ତି ତପ। ତୁ ନାଥ ମିତ୍ର ତାହାଙ୍କର, ବ୍ରହ୍ମା ଶଙ୍କରେ ଅଗୋଚର। ତୋ ପାଦ ପଦ୍ମରେ ଅନନ୍ତ, ତେଣେ ଲୋଭିତ ଯାର ଚିତ୍ତ। ମନ ଭ୍ରମରେ କରି ପାନ, ତେଜିବି ଭବ ମାୟା ଭ୍ରମ। କାଷ୍ଠ ପାଷାଣ ତୃଣ ହୋଇ, ଗୋକୁଳେ ପଡ଼ିଥିବି ମୁହିଁ। ଗୋପୀଜନଙ୍କ ପାଦ ଧୂଳି, ଆନନ୍ଦେ ହେଉଥିବି ବୋଳି। ଦେବେ ନ ପାନ୍ତି ୟାକୁ ଖୋଜି, ଗୋପୀଏ ମିତ୍ର ପଣେ ଭଜି। ପୂତନା କରି
ଏଣୁ ତ ନାହିଁ ମିତ୍ର ଐରି ଜଗଜୀବନ ନର ହରି। ତୋହର ପାଦେ ଗୋପୀନାଥ ଶରଣ ନ ପଶେ ଯାବତ। ତାବତ କାମ କ୍ରୋଧ ବଳେ ଡକା ପକାନ୍ତି ଅବହେଳେ। ଗୃହ ହୋଇବ ବନ୍ଦୀ ଘର ମୋହ ସାଙ୍କୁଳି ପୟର। ଦାରାତ ନୟ ଧନ ହୁଡ଼ି ଦୁଃଖ ସଙ୍କଟେ ଥାଏ ପଡ଼ି। ଶ୍ରୀ ଶୁକବାଚ ଶୁକ କହନ୍ତି ଶୁଣ ରାୟ। ବ୍ରହ୍ମାର ମନୁ ଗଲା ଭୟ ପାଦେ ପଡ଼ିଲା ସତେ ବାର। ଲେଉଟି ଗଲା ନିଜ ପୁର ବଛା ବାଳକ ଆଣିଦେଲା। ବିକଳେ କୃଷ୍ଣଙ୍କୁ ଚାହିଁଲା ବ୍ରହ୍ମାର ମୁଖକୁ ଅନାଇ। କହନ୍ତି ପ୍ରଭୁ ଭାବଗ୍ରାହୀ ହସି କହିଲେ ଚକ୍ରଧର। ବିଧାତା ଯାଅ ତୋର ଘର ବ୍ରହ୍ମାଣ୍ଡ ପାଳ ସୁଖେ ଯାଇ। ମୋହର ପାଦେ ଚିତ୍ତ ଦେଇ ଗୋବିନ୍ଦ ଆଜ୍ଞା ଘେନି ଶିରେ। ବ୍ରହ୍ମା ଚଳିଲେ ନିଜ ପୁରେ ମାୟା ମୋହିଲେ ଦେବରାଏ। ଅନଭୁଞ୍ଜନ୍ତି ବସି ପୋଏ କୃଷ୍ଣ ଆଣିଲେ ବଛା ଲୋଡ଼ି। ଅନ୍ନପୋଡ଼ାଏ ହସ୍ତେ ଧରି ଥୋକାଏ ତୁଣ୍ଡେ ଅଛି ଭାତ। ପୋଏ ଦେଖିଲେ ଗୋପୀନାଥ କୃଷ୍ଣର ଅଙ୍ଗୁ ବହେ ଝାଳ। କହନ୍ତି ଆସ ନନ୍ଦ ବାଳ ତିନି ଥର ଯେ ଅଛୁ ଖାଇ। ଲୋଡ଼ି ଆଣିଲୁ ବଛା ଯାଇ ଆସ ତୋହର ଠାବେ ବସ। ଶୁଣି ଗୋବିନ୍ଦ ହସ ହସ ଅନଭୁଞ୍ଜନ୍ତି କୃଷ୍ଣ ବସି। ଗୋପାଳ ପୁଅଙ୍କୁ ଆଶ୍ୱାସୀ ଭୋଜନ ସାରି ଜଳେ ଯାଇ। କର ଚରଣ ମୁଖ ଧୋଇ ବେଳ ହୋଇଲା ଅବସାନ। ଗୋପେ ଚଳିଲେ ଭଗବାନ ବାଟେ ଅଘାର ଦେହ ଚାହିଁ। କହନ୍ତି ପ୍ରଭୁ ଭାବଗ୍ରାହୀ ନିତ୍ୟ ଖେଳିବା ଏଥେ ଆସି। ଶୁଣି ଗୋପାଳ ପୋଏ ହସି ଗ୍ରାମ ନିକଟେ ପୋଏ ଯାଇ। ଅତି ଆନନ୍ଦେ ଗୀତ ଗାଇ ମୟୂର ପୁଛ ଚୋଳ ମାଳ। ରଙ୍ଗ ଧରେ ଶ୍ରମ ଝାଳ ଗୋରଜ ସୋହେ କୃଷ୍ଣ ଦେହେ। ବେଢ଼ି ନାଚନ୍ତି ଗୋପ ପୋଏ ଗୋପୀଙ୍କ ନୟନ ଆନନ୍ଦ। ଉଦୟ ପୂର୍ଣ୍ଣିମାର ଚାନ୍ଦ ପୁତ୍ରେ ମିଳିଲେ ଯେଝା ଘରେ। କହିଲେ ମାତାଙ୍କ ଛାମୁରେ ସର୍ପ ଆମ୍ଭଙ୍କୁ ଆଜ ଗିଳି। ରକ୍ଷା ଗୋ କଲେ ବନମାଳି ସର୍ପ ଯେ ପାଟି ପାଡ଼ିଥିଲା। କୃଷ୍ଣ ତା ତାଳୁ ବିଦାରିଲା ସେ ବାଟେ ହୋଇଲୁ ବାହାର। ପଛେ ଗଥିଲେ ଦାମୋଦର ଶୁଣି ଚକିତ ଗୋପ ନାରୀ। ଭୟେ କହନ୍ତି ହରି ହରି ଶୁଣ ପରୀକ୍ଷ ନୃପବର। ଶୁକଙ୍କୁ କହନ୍ତି ଉତ୍ତର ପରୀକ୍ଷିତ ବାଚ। ଭମୁନି ନିଜ ପୁତ୍ର ପାଇଁ କେମନ୍ତେ କଲେ ଗୋପ ଗୋଇ। ମାୟା ବାଳକ ଭାବ ଯେତେ
ନିଜ ବାଳକେ କଲେ କେତେ ଏଣେ ଯେ ମୋହର ସନ୍ଦେହ ଭ୍ରାନ୍ତ ମୋ ଛାଡ଼ୁ ମୁନି କହ। ଶ୍ରୀ ଶୁକ ବାଚ ଶୁକ କହନ୍ତି ଶୁଣ ରାୟ ଜଗତେ ଅଛି ମାୟା ମୋହ ଆତ୍ମାକୁ ନ କରନ୍ତି ଚିନ୍ତା ବିଷୟା ଜଡ଼େ ବଳବନ୍ତା ପୁତ୍ର କଳତ୍ର ଧନେ ଚିତ ସ୍ନେହ ଜଡ଼ିତ ବିରତ ଏଣୁ ପୁତ୍ରକୁ ବହି ଦୟା ବିଶେଷ ଗୋବିନ୍ଦର ମାୟା ପୁତ୍ର ହୁଁ ଅତି ସ୍ନେହ ଭରେ କୃଷ୍ଣ ପାଳିଲେ ଗୋପପୁରେ ସେ ହରି ପାଦେ ଦେଇ ମନ ନିରତେ କରନ୍ତି ସେ ଧ୍ୟାନ ବିପଦେ ପଡ଼େ ନାହିଁ ଭ୍ରାନ୍ତି ଭବସାଗର ପାରି ହନ୍ତି କୁମାର କାଳେ ବନମାଳି ଯେମନ୍ତେ କଲେ ବନେ କେଳି ଷଡ଼ ବରଷ ହୁଏ ବେ ଏତେକ କଲେ ଶିଶୁ ଭାବେ ଏଣୁ ତୁ ହୁଅ ସାବଧାନ ଖଣ୍ଡିବ ମୋହ ଜଡ଼ ଭ୍ରମ ପାମର ଦାସ ଜଗନ୍ନାଥ ଗୀତେ କହିଲା ଭାଗବତ ପଣ୍ଡିତେ ନଘେନିବ ଦୋଷ ହରିଚରିତ ସୁଧାରସ କୃଷ୍ଣ ସବୁରି ଦେହେ ଥାଇ ଯାହାକୁ ଯେମନ୍ତ ବୁଝାଇ କେ କରିପାରେ ତାହାନ ଚିତ୍ତକୁ ସାକ୍ଷୀ ଭଗବାନ ମୋ ମନ ମୋହିଲେ ମୁରାରି ପୁରାଣ ଅର୍ଥେ ଗୀତ କରି ଏଣୁ ମୋହର ଜ୍ଞାନ ନାହିଁ ବାଳୁତ ଜନ ପ୍ରାୟ ହୋଇ ସୁଜନେ ଏଣେ ମନ ଦେଲେ କୃଷ୍ଣ ଭେଟିବ ତୁମେ ଭଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାं ବୈୟାସିକ୍ୟାं ଦଶମସ୍କନ୍ଧେ ବ୍ରହ୍ମାସ୍ତୁତିକରଣେ ନାମ ପଞ୍ଚଦଶ ଅଧ୍ୟାୟ। ଷୋଡ଼ଶ ଅଧ୍ୟାୟ ଧେନୁକାସୁର ବଧ ଓ ତାଳବନ ଭଗ୍ନ। ଶ୍ରୀ ଶୁକ ଉବାଚ ଏବେ ହୋ ଶୁଣ ନରନାଥ ହରିର ବାଳୁତ ଚରିତ ସପ୍ତବରଷେ ନର ହରି କାନନେ ଚରାନ୍ତି ବାଛୁରୀ ଦିନକୁ ଦିନ ବଳିୟାର ଗାଈ ରଖିଲେ ଚକ୍ରଧର ରୋହିଣୀ ସୁତ ଘେନି ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ ଦିନେ ଯେ କୃଷ୍ଣ ବେଣୁ ନାଦେ ବାଳକେ ମିଳିଲେ ଆନନ୍ଦେ କୃଷ୍ଣଙ୍କୁ ବେଢ଼ି ଗୋପ ବାଳେ ବେଣୁ ବଜାଇ କୁତୁହଳେ ଆଗେ ଅଡ଼ାଇ ବଛା ଗାଈ ପଛେ ଚାଲନ୍ତି ଭାବଗ୍ରାହୀ କୋମଳ ଘାସେ ନାନା ଫୁଲ କୋକିଳ ଶବଦ ମୂଲ୍ୟ ମୟୂର ନାଦ ଭୃଙ୍ଗ ତୁଲେ ଗନ୍ଧ କୁସୁମ ଜଳସ୍ଥଳେ ମୟୂର ନାଦ ଭୃଙ୍ଗ ତୁଳେ ଗନ୍ଧ କୁସୁମ ଜଳସ୍ଥଳେ ସ୍ୱଭାବେ ମନ୍ଦ ଗନ୍ଧ ସ୍ମିତ କୋମଳ ବହଇ ମରୁତ ପଦ୍ମକୁମୁଦ ଗନ୍ଧ ଘେନି ଆନନ୍ଦେ ବିରାଜେ ଅବନି ଦେଖିଣ ଆନନ୍ଦ ଶ୍ରୀରଙ୍ଗ ଖେଳନ୍ତି ବାଳକଙ୍କ ସଙ୍ଗ ଫଳକୁ ସୁମତରୁ ତୃଣ ଭାରାଗନ୍ତେ ରାମର ଚରଣ ଦେଖି ହସିଲେ ଚକ୍ରଧର ରାମଙ୍କୁ କହନ୍ତି ମଧୁର
ଭୋସ୍ୱାମୀ ଦେଖ ତରୁଗଣ ନମନ୍ତି ତୁମ୍ଭର ଚରଣ। ଦେବେ ନ ପାନ୍ତି ଯାହା ଖୋଜି ଏତତେ ସ୍ୱରୂପେଣ ଭଜି। ତରିବେ ଭବ ସିନ୍ଧୁ ତାପୁ ବୃକ୍ଷ ହୋଇଲେ କେଉଁ ସାପୁ। ଏ ଯେ ଭ୍ରମର ପକ୍ଷୀଗଣ ନା ଦେଖଟନ୍ତି ତୋ ଚରଣ। ଦେବେ ଗୁପତେ ବନଚାରୀ ତୋତେ ଖଟନ୍ତି ଧ୍ୟାନ କରି। ପକ୍ଷୀ ସ୍ୱରୂପେ ମୁନି ଗଣେ ମନ ନିରୋପିତ ଚରଣେ। ଦେଖ ମୟୂରଙ୍କର ନୃତ୍ୟ ମୃଗ ଶୂକର ଯୁଥ ଯୁଥ। ଗୋପୀଙ୍କ ପ୍ରାୟ ଛନ୍ତି ଚାହିଁ ଦେଖନ୍ତି ନୟନ ପୁରାଇ। ଦେଖି ଗଭୀର ଶୋକନାଦ ଶୁଣନ୍ତେ ଖଣ୍ଡେ ମନ ଖେଦ। ସାଧୁ ଜନଙ୍କ ପ୍ରାୟ ହୋଇ ଭଜନ୍ତି ତୋ ମୁଖକୁ ଚାହିଁ। ଏ ପୁଣ୍ୟବନ୍ତ ମହିଧର ଲାଗୁଛି ତୋହର ପୟର। ତୋ ପାଦ ଲାଗି ବୃକ୍ଷଲତା ପୁଣ୍ୟ ହୋଇଲେ ବଳବନ୍ତା। ନଦୀ ପର୍ବତ ଖଗ ମୃଗ ନିଶ୍ଚୟ ଲଭିଲେ ମୋକ୍ଷ ଯୋଗ। ଏମନ୍ତେ ରାମଙ୍କୁ ଦେଖାଇ ମିଳିଲେ ନଦୀ କୂଳେ ଯାଇ। ଗାଈ ଚରାନ୍ତି ବେଣୁବାଇ ଆନନ୍ଦ କେ ପାରିବ କହି। ଗୋପାଳ ପୁତ୍ରେ ଗୀତ ନାଦେ ଶ୍ରୀକୃଷ୍ଣ ନାଚନ୍ତି ଆନନ୍ଦେ। ଗୋପକୁ ମୋରକୁ ପ୍ରଶଂସୀ ମୁରଲି ନାଦେ ବ୍ରହ୍ମରାଶି। ହଂସର ରାବ ଶୁଣି ଡାକି ନାଚନ୍ତି ମୟୂରକୁ ଦେଖି। ଶୁକ କୋକିଳ ନାଦ ଶୁଣି ମୁରଲି ନାଦେ ତାହା ଭଣି। ପଶୁଙ୍କୁ ଡାକନ୍ତି ଶୋଷରେ ଗଭୀର ମେଘନାଦ ଧୀରେ। ପକ୍ଷୀଙ୍କ ନାଦ ଶୁଣି ଡାକି ଆଶ୍ୱାସୀ ଜୀବଙ୍କୁ ନିରେଖି। ବେଳ ହୋଇଲା ବଳିୟାର ପଡ଼ିଲେ ରୋହିଣୀ କୁମର। ରାମର ଶ୍ରମ ଅନୁସରି ବୃକ୍ଷେ ଉଠିଲେ ନରହରି। କୋମଳ ପତ୍ର ବୃକ୍ଷୁ ଆଣି ସଜ୍ଜା ସଜାଇ ଚକ୍ର ପାଣି। ତହିଁ ଶୁଆଇ ହଳଧର ପାଦ ଚାପନ୍ତି ଧୀର ଧୀର। ଗୋପାଳ ପୁତ୍ରେ ନୃତ୍ୟ କରି ମନ ତୋଷନ୍ତି ହଳଧାରୀ। ଉଠିଲେ ରାମ ପରଶଂସୀ କୃଷ୍ଣଙ୍କୁ କହନ୍ତି ଆଶ୍ୱାସୀ। କୃଷ୍ଣ କରନ୍ତି ରଙ୍ଗେ ନୃତ୍ୟ ଗୋପାଳେ ବେଣୁ ନାଦେ ଗୀତ। କୃଷ୍ଣର ଶ୍ରମ ଦେଖି ପୋଏ ପଲ୍ଲବ ଆଣିଲେ ଥୋକାଏ। ବୃକ୍ଷର ମୂଳେ ସଜ୍ଜା କରି ତହୁଁ ଶୁଆଇଲେ ମୁରାରୀ। ଜାନୁରେ ଦେଇ ଶୀର୍ଷ ସ୍ଥାନ କେ ବସି ଚାପନ୍ତି ଚରଣ। ପତ୍ର ବିଞ୍ଚଣା କରି ବିଞ୍ଚି କେ ପାଣି କୃଷ୍ଣ ଦେହେ ସିଞ୍ଚି। ଶୋଷରେ କଲେ ଗୀତ ରସ ଯେଣେ ହୋଇବ ମନ ତୋଷ। ଏମନ୍ତେ ଗୋପାଳଙ୍କ ସଙ୍ଗେ କୃଷ୍ଣ କ୍ରୀଡ଼ନ୍ତି ନାନା ରଙ୍ଗେ। ସୁଦାମ ନାମେ ଗୋପ ସୁସ୍ଥ କୃଷ୍ଣର ମିତ୍ର ସେ ଯୁକତ। ସୁବଳ ସ୍ତୋକ କୃଷ୍ଣ ଆଦି ଏମନ୍ତ ନାମେ ପରସିଦ୍ଧି। ରାମ ଗୋବିନ୍ଦ ମୁଖ ଚାହିଁ କହନ୍ତି ଶିରେ କର ଦେଇ। ଭୋରାମ ଶୁଣ ସାବଧାନ ଆଗେ ଯେ ଦିଶେ ତାଳବନ। ସୁପକ ଫଳର ସମୟ
ଦେଖିଲ ଭିତ ଦେବରାୟ ପାଚିଣ ପଡ଼ିଅଛି ତଳେ ପୁରୁଷ ପ୍ରମାଣ ବହଳେ ବୃକ୍ଷ ଛନ୍ତି ଅପ୍ରମିତ ଗନ୍ଧେଲୋ ଭିତ ଆମ ଚିତ୍ତ ପୂର୍ବେ ଫଳ ଲୋକେ ଖାନ୍ତି ଏବେ ତ ଖାଇ ନ ପାରନ୍ତି ଧେନୁକା ନାମେ ମହାସୁର ସେ ତାଳ ବନେ ଘର ତାର ବନ୍ଧୁ ବାନ୍ଧବ ପ୍ରମିତ ସେ ବନେ ବସଇ ନିଶ୍ଚିନ୍ତ ତାହାର ତ୍ରାସେ ଲୋକେ ଡରି ତିନି ଯୋଜନେ ପଡ଼େ ହୁରି ଦେବେ ଡରନ୍ତି ତାର ନାଏ ପ୍ରଚଣ୍ଡ ପବନ ନ ବହେ ତୁ ନାଥ ହୋଇଲେ ସଦଏ ସେ ଫଳ ପାଇବୁ ଥକାଏ ଗୋପପୁରକୁ ନେବୁ ବହି ଶୁଣି ହସନ୍ତି ବେନି ଭାଇ ବୋଲନ୍ତି କଢ଼ାଅ ହେ ବାଟ ଆଗେ ଚାଲନ୍ତି ନନ୍ଦ ଚାଟ ତା ଦେଖି ରୋହିଣୀ କୁମର ଧାଇଁଲେ ପବନ ଖର ବେଗେ ପଶିଲେ ତାଳ ବନେ ଗୋପାଳେ ମିଳିଲେ ବହନେ ରୋହିଣୀ ସୁତ ଆଗ ହୋଇ ବୃକ୍ଷକୁ ଦେଲେ ଦୋହଲାଇ ଫଳ ତୋଳନ୍ତି ବୃକ୍ଷ ଚାଳି ଘୋର ଶବଦେ ମହାବଳୀ ବୃକ୍ଷରେ ବୃକ୍ଷ ଦେହ ଲାଗି ସକଳେ ପଡ଼ୁଛନ୍ତି ଭାଙ୍ଗି ଫଳ ପଡ଼ିଲେ ସବୁ ଝଡ଼ି ପବନ ମେଘ ଘଡ଼ଘଡ଼ି ଶୁଣି ଧେନୁକା ପର ଜୋଳି ବେଗେ ଧାଇଁଲା ମହାବଳୀ ଭାଳିବା ଦେଖି ତାଳ ବନ ଅସୁର କଲା ଘୋର ସନ ଶବଦେ ଅବନି କମ୍ପିଲା ରାମର ନିକଟେ ମିଳିଲା ବେନି ଚରଣ ନେଇ ବେଗେ ପିଟିଲା ହଳଧର ଅଙ୍ଗେ କ୍ଷଣକେ ପଛ ଘୁଞ୍ଚା ଦେଇ ପୁଣି ମାଇଲା ପାଦ ଦେଇ ସ୍ୱଭାବେ ଗଭୀର ଶବଦ କରି ମାଇଲା ବେନି ପାଦ ଅନନ୍ତ କୋପେ ଗୁରୁତର ଆକର୍ଷି ଧଇଲେ ପୟର ବେନି ଚରଣ ଧରି କରେ ବୁଲାଇ ପିଟିଲେ ବୃକ୍ଷରେ করে ধরন্তে হলধর জীবন ছাড়িলা অসুর তার সঙ্গতে মৃত পিণ্ড মাড়ি পড়িলা ভূমি খণ্ড তার কুটুম্ব বন্ধু যেতে স্বভাবে বড় প্রমিতে ধাইলে অতি খরতরে মিলিলে রামর ছামুরে पूजिले घोर नाद करी मारती पाद चारी चारी देखी धाइले जलधर मंगल ध्वनि सुरपुर पछ चरण करे धरी बुलाई अंतराल करी एकुआर एक प्रहारिले अनेक असुर माइले असुरंकर देह संगे ताली पड़िले भूमि लागे मेघ आकाश बेगे व्यापी असुर देह बन चापी देखी सानंद देवताए घर को आनिले थोकाए से दिन गोपनर नारी निर्भये ताल भोग करी से बने चराइले गाई निश्चिंते सिंगा बेणु बाई दिन अंतरे गोपे आसी गोपीए
କୃଷ୍ଣଙ୍କୁ ପ୍ରଶଂସି ଗୋପ ବାଳକ ମଧ୍ୟ ଥାଇ ରଙ୍ଗେ ନାଚନ୍ତି ବେନି ଭାଇ ଗୋଚଜ ଭୂଷଣ ଶରୀରେ ଗୁଞ୍ଜ ମୟୂର ପୁଛ ଶିରେ ହୃଦେ ଲମ୍ବଇ ବନମାଳ କନ୍ଧେ ସୁରଙ୍ଗ ତାଳ ଫଳ ଗୋପୀଏ ରାମକୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି କୃଷ୍ଣ ଚାହିଁଲେ ରସ ଭରେ ମିଳିଲେ ଯଶୋଦା ଛାମରେ ଆନନ୍ଦେ ଯଶୋଦା ରୋହିଣୀ କୋଳେ ଧଇଲେ ପୁତ୍ର ଆଣି ପୁତ୍ରଙ୍କୁ ମାର୍ଜନା କରାଇ ସରଲ ବଣି ଅନ୍ନ ଦେଇ ସେ ଯେ ଶୁଆଇ ପୁତ୍ର ବେନି ସୁସ୍ୱରେ କଲେ ଗୀତ ଧ୍ୱନି ଘରେ ରହିଲେ ହଳଧର କୃଷ୍ଣ ମିଳିଲେ ନଦୀ ତୀର ଗୋରୁ ଚରାନ୍ତି ବନେ ପଶି ରବି କିରଣ ପରକାଶି ତୃଷାରେ ନ ପାରନ୍ତି ଚଳି କାଳିନ୍ଦୀ ହ୍ରଦେ ଯାଇ ମିଳି ସମସ୍ତେ କଲେ ଜଳପାନ ତକ୍ଷଣେ ଛାଡ଼ିଲେ ଜୀବନ ଗୋରୁ ଗୋପାଳ ପୋଏ ମରି ଦେଖିଛ କୀର୍ତ୍ତନର ହରି ହ୍ରଦକୁ ଗୋବିନ୍ଦ ନାଇଁ ବିଚାର କଲେ ଭାବଗ୍ରାହୀ ପକ୍ଷୀରାଜର ଦର୍ପଡ଼ରେ କାଳି ଅଛି କାଳିନ୍ଦୀରେ ତାହାର ବିଷେ ଜଳ ନାଶ ଜନ୍ତୁ ନ କରନ୍ତି ଗ୍ରାସ ଏ ଜଳ ବୃନ୍ଦାବନେ ଥିଲେ ପ୍ରାଣ ପାଇବ କେବା ଭଲେ ଭାରା ବିନାଶେ ମୋର ଜାତ ଗୋପାଳ ପୋଏ ପ୍ରାଣେ ହତ ନିର୍ବିଷ କରିବି ଯେ ଆଜ ଏଣେ ମୋହର ବଡ଼ କାର୍ଯ୍ୟ ଏତେ ବିଚାରି ଭାବଗ୍ରାହୀ ଅମୃତ ନୟନେ ଅନାଇ ଗୋପ ବାଳକ ଗୋରୁ ସଙ୍ଗେ ଜୀବନ ଦେଲେ ଶ୍ରୀ ରଙ୍ଗେ ଗୋରୁ ଗୋପାଳ ସଙ୍ଗେ ଧରି ଗୋପେ ମିଳିଲେ ନର ହରି ସେ ହରି ଚରଣ କମଳେ ଚିତ୍ତ ମୋରହୁ ଭୃଙ୍ଗ ମେଳେ ଶ୍ରୀକୃଷ୍ଣ ଲୀଳା ଭାଗବତ କହଇ ବିପ୍ର ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାಂ ବୈୟାସିକ୍ୟାಂ ଦଶମସ୍କନ୍ଧେ ଧେନୁକାଶ୍ରବୋଧ ତାଳବନ ଭଞ୍ଜନେ ନାମ ଷୋଡ଼ଶୋଧ୍ୟାୟ। ସପ୍ତଦଶ ଅଧ୍ୟାୟ କାଳିୟ ଦଳନ। ଶ୍ରୀଶୁକ ଉବାଚ ଶୁଣ ରାଜନ କୃଷ୍ଣ କଥା ଯେଣେ ଛାଡ଼ିବ ମନ ବ୍ୟଥା ରଜନୀ ହୋଇଲା ପ୍ରଭାତ ବନେ ଚଳିଲେ ଗୋପୀନାଥ ଗୋପେ ଗୋବଛା ସଙ୍ଗେ ଘେନି ସୁସ୍ୱରେ କଲେ ବେଣୁ ଧ୍ୱନି ଗୋପାଳେ ବନୁ ପୁଷ୍ପ ତୋଳି କାଳିନ୍ଦୀ ହ୍ରଦେ ଯାଇ ମିଳି ତୀରେ କଦମ୍ବ ତରୁବନ ଦେଖି ବାଳକେ ତ ସମନ ବୃକ୍ଷରେ ଉଠି ଧାତିକାରେ ଗାଇ ନାଚନ୍ତି ତୀରେ ତୀରେ ଗୋବିନ୍ଦ ବୃକ୍ଷ ତଳେ ରହି ବୋଲନ୍ତି ହ୍ରଦ କୂଅ ନାହିଁ ନିର୍ମଳ ଶୀତଳ ଗଭୀର ବିଷେ ଦୂଷିତ ପୂର୍ଣ୍ଣ ନୀର କହନ୍ତି ପ୍ରଭୁ ଆଦି ମୂଳ ବିଷ ମିଶ୍ରିତ ଏବେ ଜଳ ଏ ଜଳେ କାଳି ଅନଥିବ ଜଳେ ପିଇବେ ସର୍ବଜୀବ ଏତେ ସେ ବିଚାରି ନ ଗଲେ କଦମ୍ବ ବୃକ୍ଷରେ ଉଠି
ଝୁଲନ୍ତ ଉଚ୍ଚ ଡାଳେ ଥାଇ ଖେଳନ୍ତି ଜଳକୁ ଅନାଇ। ପରୀକ୍ଷିତ ଉବାଚ ରାଜନ ଶୁଣ ମନ ତ ସେ ମୁନିଙ୍କି କହନ୍ତି ହରସେ। ଅଗାଧ ଜଳେ ଋଷିକେଶ ସର୍ପକୁ ଦେଲେ ଗୃହବାସ। ଅନେକ ଯୁଗ ଜଳେ ଥିଲା କୃଷ୍ଣରେ ଅପରାଧ କଲା। ହରିର ମହିମା ଅଶେଷ କଂସର ନିମନ୍ତେ ପ୍ରକାଶ। ମାୟା ମନୁଷ୍ୟ ଅବତାର ଭୂପତେ ଛନ୍ତି ନନ୍ଦ ଘର। ଅମୃତ ରସମୟ ବାଣୀ ତାର ଚରିତ କର୍ଣ୍ଣେ ଶୁଣି। ଦୟା ସାଗର ବନମାଳି କି ଦୋଷ କଲା ତାଙ୍କୁ କାଳି। ସାଧବ ପ୍ରାଣୀଙ୍କର ମତେ ତେ ଛାଡ଼ି ପାରିବ ତା ଚିତେ। କହନ୍ତି ବ୍ୟାସଙ୍କ ନନ୍ଦନ ରାଜନ ହୁଅ ସାବଧାନ। ଭାରାନି ବାରଣେ ମୁରାରି ମନୁଷ୍ୟ ଦେହେ ଅବତରି। ଦୁଷ୍ଟ ନିବାରି ସନ୍ଥ ପାଳି ଦୟା ସାଗର ବନମାଳି। କାଳିୟ ବିଷେ ଜଳନାଶ ଜନ୍ତୁ ଯେନ କରନ୍ତି ଗ୍ରାସ। ଗରଳ ଜଳ ବତିସରେ ପକ୍ଷୀ ନ ଉଡ଼ନ୍ତି ଭୟରେ। ଦାସ ବତ୍ସଳ ଋଷିକେଶ ଗାଢ଼େ ପିନ୍ଧିଲେ ପୀତବାସ। ଆନନ୍ଦେ ବାହା ସ୍ଫୋଟ ମାରି କଦମ୍ବ ଡାଳ করে ଧରି। ଜଳେ ପଡ଼ିଲେ କୃଷ୍ଣ ଡେଇଁ ସ୍ୱର୍ଗେ ଦେଖନ୍ତି ଦେବେ ରହି। ଜଳ ଯେ ଉଛୁଳିଲା ବେଗେ ଧେନୁ ଚାହିଁଲେ ଚାରି ଦିଗେ। କୃଷ୍ଣର ବଳ ପ୍ରମିତ ଯାହାର ମହିମା ଅନନ୍ତ। ଖେଳନ୍ତି ବେନି ଭୁଜ ତାଡ଼ି ଶବଦ ମେଘ ଘଡ଼ଘଡ଼ି। କାଳିୟ ଶୁଣିଲା ପାତାଳେ କିସ ଶବଦ ମୋର ଜଳେ। ଦେଖିବ ବୋଲି ବିଜେ କଲା ସହସ୍ର ଫଣା ଉଭାରିଲା। ନୟନେ ଦେଖିଲା ମାଧବ କୋପେ କମ୍ପଇ ଚକ୍ଷୁସ୍ରବ। ନୀଳ ଜିମୁତ ଦେହ କାନ୍ତି ମଣି କଙ୍କଣ ଝଟକନ୍ତି। ଶ୍ରୀବତ୍ସ ଚିହ୍ନ ପୀତବାସ ରଙ୍ଗ ଧରେ ମନ୍ଦହାସ। ନିଶ୍ଚିନ୍ତେ ଖେଳନ୍ତି ମୁରାରି ସର୍ପ ଧାଇଁଲା କୋପ କରି। କୋମଳ ଚରଣେ ଦଂଶିଲା ଦେହ ନିର୍ବନ୍ଧେ ବନ୍ଦୀ କଲା। ଗୋପାଳେ ବୃକ୍ଷେ ଖେଳୁଥିଲେ ଜଳେ କୃଷ୍ଣଙ୍କୁ ଅନାଇଲେ। କାଳି ଯେ କରିଛି ବନ୍ଧନ ଗରଳ ବହଇ ବଦନ। ନାଗରେ ବନ୍ଧନ ଶରୀର ଦେଖି କମ୍ପନ୍ତି ଥରହର। ମନ ବଚନ ହରି ଦେହେ ଜଳି ପଡ଼ିଲେ ଶୋକ ମୋହେ। କାନ୍ଦନ୍ତି କୃଷ୍ଣଙ୍କୁ ଅନାଇ ବିକଳ କେ ପାରିବ କହି। ହୃଦେ ତାଡ଼ନ୍ତି ବେନି ପାଣି ମୂର୍ଚ୍ଛିତେ ପଡ଼ିଲେ ଧରଣୀ। ଗୁରୁଏ କୃଷ୍ଣଙ୍କୁ ଅନାଇ କାନ୍ଦନ୍ତି ଚାରି ଦିଗ ଚାହିଁ। କୃଷ୍ଣର ଦେହେ ଚକ୍ଷୁ ଦେଇ ଚିତ୍ର ପ୍ରତିମା ପ୍ରାୟ ହୋଇ। ବତ୍ସା ଯେ କାନ୍ଦନ୍ତି ବିକଳେ ଉଭାରି କଦମ୍ବର ମୂଳେ। ଗୋକୁଳେ ଦିଶିଲା ଅରିଷ୍ଟି ରୁଧିର ସଙ୍ଗେ ଜଳ ବୃଷ୍ଟି।
ଭୂମିକମ୍ପଇ ଥର ହର ଦିବସେ ଘୋର ଅନ୍ଧକାର ଗଗନେ ଶୁଭେ ଘୋର ନାଦ ତ୍ରିବିଧରିଷ୍ଟର ପ୍ରମାଦ ଗୋପାଳେ ଦେଖି ଖରତରେ ମିଳିଲେ ନନ୍ଦର ମନ୍ଦିରେ କହନ୍ତି ନାହିଁ ତ କୁମର ରିଷ୍ଟ ପଡ଼ିଲା ଗୋପପୁର ଶୁଣି ଯଶୋଦା ଥର ହର ରାମର ଧରିଛନ୍ତି କର ନନ୍ଦ ବୋଲନ୍ତି ପୁତ୍ର କାହିଁ ବନେ ଯେ ଘେନି ଗଲେ ଗାଈ ଅନନ୍ତ ଅଛି ମୋର ଘରେ ବିଷ୍ଣୁ ଯେ ଗଲେ ବନ ଘରେ କି ବୁଦ୍ଧି କରି ମହି ମହି କେମନ୍ତେ ପୁତ୍ର ମୁଖ ଚାହିଁ ଯଶୋଦା ଶୁଣି ମୋହମାନ ଧରଣୀ ପଡ଼ି ଅଚେତନ ଶୁଣି କାନ୍ଦନ୍ତି ଗୋପନାରୀ ଡହଳେ ଯଶ ଦିଗ ପୁରୀ ସକଳେ ରାମ ଘେନି ସଙ୍ଗେ ମିଳିଲେ ବୃନ୍ଦାବନ ଲାଗେ କୃଷ୍ଣ ଚରଣ ଚିତ୍ତ ନାହିଁ ଚାଲନ୍ତି ଅଙ୍ଗୁଳି ଦେଖାଇ କାଳିନ୍ଦୀ ନିକଟେ ମିଳିଲେ ଗୋପ ଗୋବଛାଙ୍କୁ ଚାହିଁଲେ ହ୍ରଦେ ଦେଖନ୍ତି ଜଳ ରାଶି ଲହରୀ ଗଗନ ତରାଶି ଜଳେ ଦେଖିଲେ ଦାମୋଦର ନାଗରେ ବନ୍ଧନ ଶରୀର ବିଷ ନଳେ ଅଚେତନ ଗରଳ ବହଇ ବହନ ଦେଖି କାନ୍ଦନ୍ତି ଉଚ୍ଚସ୍ୱରେ ଗୋରୁ ଗୋପାଳ ତୀରେ ତୀରେ ବିକଳେ ହୋଇ ନ ମୂର୍ଚ୍ଛିତ ନିର୍ଜୀବ ହୋଇ ଭୂମିଗତ ଗୋପୀଙ୍କ ଚକ୍ଷୁ କୃଷ୍ଣ ଦେହେ କାନ୍ଦନ୍ତି ଅତି ମାୟା ମୋହେ ପ୍ରଳୟ ମଣିଲେ ଜଗତ କୃଷ୍ଣର ଦେହେ ସର୍ପାଘାତ ଯଶୋଦା ଦେଖି ମୋହଗତ ଗୋପୀ ହୋଇଲେ ଭୂମିଗତ ସୁତକୁ ଚାହିଁ ଅଚେତନ ନନ୍ଦର ଦେହେ ନାହିଁ ଜ୍ଞାନ ବାଳକ କାକୁ ଯେତେ ଗୁଣ କାନ୍ଦି କହନ୍ତି ପୁଣ ପୁଣ ଜଳେ ପଶନ୍ତେ କୃଷ୍ଣ ମାତ ଗୋପୀ ଧରନ୍ତି ପାଦ ହସ୍ତ ନିକଟ ଦେଖି ହଳଧର ଆବରି କାଳିନ୍ଦୀର ତୀର ରାମ କହନ୍ତି ରହ ରହ ଦେଖିବା ଶ୍ରୀକୃଷ୍ଣଙ୍କ ଦେହ ଗରଳେ ବିକଳ ମୁରାରୀ କାଳି ଯେ ଅଛି ଦେହ ଧରି ଗୋବିନ୍ଦ ଶରୀର ବଢ଼ିଲା କାଳି ଯେ ଛନ୍ଦି ନ ପାରିଲା କୃଷ୍ଣର ଦେହ ଭାରା ଲାଗି ସର୍ପର ଗଣ୍ଠି ଛନ୍ଦ ଭାଙ୍ଗି ତକ୍ଷଣେ କୃଷ୍ଣଙ୍କୁ ଛାଡ଼ିଲା ସମ୍ଭାଳି ନ ପାରି ବୁଡ଼ିଲା ଉଠିଲା ଖଣ୍ଡେ ଦୂର ଯାଇ ଗର୍ଜଇ କୃଷ୍ଣଙ୍କୁ ଅନାଇ ସହସ୍ର ଫଣା ଉଭାରିଲା ଗରଳ ଅଗ୍ନି ଉଦ୍ଗାରିଲା ଜିହ୍ୱା ବୁଲାଇ ଅନ୍ତରାଳେ ନାଗକୋଟିଏ ଛନ୍ତି ମେଳେ ନାଦ କରନ୍ତି ଫୁଫୁକାର ଗରଳ ବୃଷ୍ଟି ନିରନ୍ତର କୋପେ କୃଷ୍ଣଙ୍କୁ ଗୋଡ଼ାଇଲା ସବଦେ ବ୍ରହ୍ମାଣ୍ଡ କମ୍ପିଲା ମାୟା ମନୁଷ୍ୟ ଅବତାର ତୀରେ ଦେଖନ୍ତି ସୁର ନର ସର୍ପକୁ ଚାହିଁ ନର ହରି ବୁଡ଼ିଲେ ସର୍ପେ ମାୟା କରି କାଳି ଯେ ଖୋଲିଲା ଅନେକ ଗଭୀର ଦୀର୍ଘ ଜଳ ପାଖ ଲୋଡ଼ି ନ ପାଇ ଦାମୋଦର ପୁଣି ତୋଳିଲା ନିଜ ଶିର କୃଷ୍ଣଙ୍କୁ ଦେଖିଲା ନିକଟେ ଗୋପୀ ଗୋପାଳ ଜଳ ତଟେ ଦେଖି ପଳାନ୍ତି ଚକ୍ରଧର ଘୂରିଲେ ମଣ୍ଡଳ ଆକାର ସର୍ପ ଗୋଡ଼ାଇ ନ ପାରିଲା ଫୁଟିନ ଗରଳ ଛାଡ଼ିଲା କୃଷ୍ଣର ଅପସର ପାଇ ଗର୍ଜଇ ରସ ନା ବୁଲାଇ ଦଂଶଇ ପୁଣ ପୁଣ ପାଏ ଗରଳ ଛାଡ଼େ କୃଷ୍ଣ ଦେହେ ଗୋବିନ୍ଦ କୋପେ ଗୁରୁତର ଉଠିଲେ କାଳି ଅରସିର ସର୍ପର ମୁଣ୍ଡେ ମଣି ଥିଲା ଶ୍ରୀକୃଷ୍ଣ ଚରଣେ ଲାଗିଲା ମଣିର ତେଜେ ରଙ୍ଗବନ ସୁନ୍ଦର ଶ୍ରୀହରି ଚରଣ ଶ୍ରୀକୃଷ୍ଣଙ୍କ କାଳିୟ ଦଳନ ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ ନାଚନ୍ତି ଗୋପାଳଙ୍କୁ ଚାହିଁ କୃଷ୍ଣର ନୃତ୍ୟ ଦେବେ ଚାହିଁ ମିଳିଲେ ବୃନ୍ଦାବନେ ଯାଇ ତାଣ୍ଡବର ସେ ଗୀତ ଗାଇ ଗନ୍ଧର୍ବେ ବୀଣା ନାଦ ବାଇ ମୃଦଙ୍ଗ ବୀଣା ନାଦ କରି ରଙ୍ଗେ ନାଚନ୍ତି ଅପସରି କୁସୁମ ବରସିଲେ ଆଣି ଯେଝାର ମତେ ସ୍ତୁତି ଭଣି ଶୁଣି ସାନନ୍ଦ ବନମାଳି ନୃତ୍ୟ କରନ୍ତି ପାଦ ଚାଳି ପ୍ରାଣ ହୋଇଲା କଣ୍ଠାଗ୍ରତ ସହସ୍ର ଫଣା ମରୁଛିତ ଯେ ବଣଶିର ଉଚ୍ଚେ ଥାଇ କୃଷ୍ଣ ଉଠନ୍ତି ବେଗେ ଡେଇଁ ରୋଷେ ନାଚନ୍ତି ପାଦ ଚାଳି ରୁଧିର ତାର ମୁଖ ଗଳି କାଳିୟ ମନେ ବିଚାରିଲା ନିଶ୍ଚୟ ମରଣ ହୋଇଲା ହରିରେ ପଶି ବିଶରଣ ଡାକିଲା ରଖ ନାରାୟଣ କାଳିୟ ମୁଣ୍ଡେ
କୃଷ୍ଣ ଥାଇ ଜାଣିଲେ ପ୍ରଭୁ ଭାବଗ୍ରାହୀ। ଦାସ ବତ୍ସଳ ପିତବାସ ତକ୍ଷଣେ ହୋଇଲେ ଉଶ୍ୱାସ। କାଳି ଯେ ଜୀବନ ପାଇଲା ଗୋବିନ୍ଦ ମୁହଁକୁ ଚାହିଁଲା। ସଭୟ ନ ପାରଇ ଚାହିଁ ଭୟ କମ୍ପଇ ତାର ଦେହି। ସତେକ ପତ୍ନୀ ତାର ଥିଲେ ସ୍ୱାମୀର ମରଣ ଜାଣିଲେ। ହରି ମହିମା ସେ ଜାଣନ୍ତି ନାମ ଜପନ୍ତି ନୀତି ନୀତି। ସୁତ ଦୁହିତା ଆଦି କରି କରେ ଘେନିଲେ ଅର୍ଘ୍ୟ ଥାଳି। ଗନ୍ଧ ଚନ୍ଦନ ନାନାମଣି ନିର୍ମଳ ପଦ୍ମ ମାଳା ଘେନି। କୃଷ୍ଣର ନିକଟେ ମିଳିଲେ ପୁତ୍ରଙ୍କୁ ତଳେ ଶୁଆଇଲେ। ପାଦେ ପଡ଼ିଲେ ନାଗ ନାରୀ ଆନନ୍ଦ ଦେଖିଲେ ମୁରାରୀ। ରେଷବସନ ଅସମ୍ଭାଳ ନୟନ ବହେ ଅଶ୍ରୁଜଳ। ଉଠି କରନ୍ତି ଜୟ ଜୟ ସୁଖେ ଦେଖନ୍ତି ଦେବତାଏ। କହନ୍ତି ଶରଣ ତୁମ୍ଭର ତ୍ରାହି କରିବେ ଚକ୍ରଧର। ସର୍ପକୁ ଦଣ୍ଡି ବାଜୁକତ ଭାରା ନେବାରେ ତୋର ଜାତ। ତୋହର ଶତ୍ରୁ ମିତ୍ର ନାହିଁ ତୋର ଭିଆଣ ସର୍ବଦେହି। ଭକତି କରନ୍ତି ଯେ ତତେ ଯେବା ଭଜଇ ଶତ୍ରୁ ମତେ। ଦୁହିଁଙ୍କୁ ହେଉ ଏକ ଗତି ଦୟା ସାଗର ଦାସରଥି। ଆମ୍ଭଙ୍କୁ କର ଅନୁଗ୍ରହ ହେଳେ ନାସିଲ ଦ୍ୱନ୍ଦ ମୋହ। ସର୍ପ ହୋଇଲା ପାପକାରୀ ବାରେକ ରଖ ଚକ୍ରଧାରୀ। ଏହାରେ ତରିଲୁ ସକଳେ ବନ୍ଧୁ ବାନ୍ଧବ ନାଗ କୂଳେ। କେତେ ପୂର୍ବେ ତପ କଲା ଅନେକ ଅନ୍ନ ଦାନ ଦେଲା। ଜଳ ଦେଇଣ ନାନା ମତେ ପ୍ରାଣୀଙ୍କୁ ଦେଇ ହୃଦଗତେ। ତୋ ନାମ ଭଜି ଆନନ୍ଦେ ତେଣୁ ପାଇଲା ପଦ୍ମପାଦେ। କେତେ ବା ତପ ଅଛି କରି ତୋ ପାଦେ ରଜ ଶିରେ ଧରି। ଯାହା ପାଇବ ବୋଲି ଜାଣି ତପ କରଇ କମଳିନୀ। ତୋ ପାଦ ରଜ ପାଇ ଜନେ ଅଧିକ ନ ବାଞ୍ଛନ୍ତି ମନେ। ସ୍ୱର୍ଗ ଭୋଗକୁ ତୁଚ୍ଛ କରି ବ୍ରହ୍ମା ପଦକୁ ନ ବିଚାରି। ଏକୋଇ ରାଜ ପଣେ ସାଧ ଯୋଗ ସମାଧି ଦେହ ସିଦ୍ଧ। ଏଣୁ ନୁହଇ ସାବଧାନ ତୋ ପାଦେ ଥାଇ ଯାରେ ମନ। ଦୁର୍ଲଭ ଅଟୁ ତୁ ଜଗତେ ଏତତେ ପାଇଲା କେମନ୍ତେ। ତାମସ ଗୁଣ ଅଛି ଭେଦି ବିଶେଷ ସର୍ପ ଏ ପ୍ରମାଦି। ତୋତେ ନିକଟେ ପାଇଲା ଯେଣୁ ଅନେକ ପୁଣ୍ୟ କଲା। ନିର୍ଗୁଣ ଆତ୍ମା ଗୁଣବନ୍ତ ନମଇ ପ୍ରଭୁ ହେ ଅନନ୍ତ। ପଞ୍ଚଭୂତଙ୍କ ଆତ୍ମା ତୁହି ତୋହର ଆଦି ଅନ୍ତ ନାହିଁ। ଜ୍ଞାନ ଜ୍ଞାନ ଆଜ୍ଞା ହେଉ ତ୍ରିଗୁଣ ରାଶି ମାୟା ମୋହୁ। ସୃଷ୍ଟି ପାଳିଣ କରୁଅନ୍ତ ତୁ କାଳ ରୂପୀ ଗୋପୀନାଥ। ଅନନ୍ତ ରୂପେ ଶୂନ୍ୟମୟେ ତ୍ରିଗୁଣ ଭେଦୁ ପୁଣ୍ୟ ଦେହେ। ନିଗମ ମନ୍ତ୍ରେ ମାୟା କରି ଜଗତେ ହେଉ ରୂପଧାରୀ। ତୋହର ଦେହେ ତିନି ଲୋକେ କର୍ମ ଭୁଞ୍ଜନ୍ତି ଦୁଃଖ ସୁଖେ। ଯେତତେ ସାଧୁ ପଣେ ଭଜେ ସେ ତୋର ଦେଲା ଫଳ ଭୁଞ୍ଜେ। ତୋତେ ଯେନ ଭଜନ୍ତି ଜନ ସେ ପ୍ରାଣୀ ତରିବେ କିଶନ। ଆମ୍ଭର ସ୍ୱାମୀ ଏକ ବେଳେ ଦ୍ରୋହ ଯେ କଲେ ପାଦ ତଳେ। ଏ ଦୋଷ ସହିବା ମୁରାରୀ ଆମ୍ଭେ ତୋହର ପରିଚାରୀ। ପ୍ରାଣ ଛାଡ଼ିବ ଏହି କ୍ଷଣି ତୁ କି ନ ଜାଣ ଚକ୍ରପାଣି। ଆମ୍ଭଙ୍କୁ ଦିଅ ସ୍ୱାମୀ ଦାନ ତୋର ଚରଣ ଭଗବାନ। ଏବେ କରିବୁ କିସ କହ ବିଚାର କରି ଆଜ୍ଞା ଦିଅ। ରାଜାଙ୍କୁ ଶୁକ ମୁନି କହେ ଶୁଣି ସନ୍ତୋଷ ଦେବରାଏ। ନାଗ କାମିନୀ ସ୍ତୁତି ଦେଖି ଦୟା ବସିଲା ପଦ୍ମ ଆଖି। ପାଦ ପ୍ରହାର ଛାଡ଼ି କରି ଉଶ୍ୱାସ ହୋଇଲା ମୁରାରୀ। କାଳି ଯେ ଜୀବନ ପାଇଲା ଶ୍ରୀକୃଷ୍ଣ ମୁଖକୁ ଚାହିଁଲା। ସଭୟ ଶୋକ ଗଦ ଗଦେ ପୁଣି ପଡ଼ଇ ପଦ୍ମପାଦେ। ବୋଲଇ ଶୁଣ ନାରାୟଣ ଜଗତ ତୋର ଭିଆଣ। ତୁ ମତେ କଲୁ ସର୍ପେ ଜାତ ସ୍ୱଭାବ ଛାଡ଼ିବି କେମନ୍ତ। ତାମସ ଗୁଣେ ଜାତ କରି ଗରଳେ କଲୁ ଅଧିକାରୀ। ତେଣୁ ମୁଁ କ୍ରୋଧ ବଶ ହୋଇ ସ୍ୱଭାବ ଛାଡ଼ି ନ ପାରଇ। ତୋହର ମାୟା ଜାଣୁ ତୁହି ମୋତେ ରଖିଲା ଭାବଗ୍ରାହୀ। ନାଥ ମୁଁ କଲି ଅପରାଧ ତାମସ ଗୁଣେ ହୃଦବୋଧ। ତେଣୁ ନିଷ୍ଠୁର ମୋ ସ୍ୱଭାବ ବିଚାରି ଦଣ୍ଡ ପଦ୍ମନାଭ। ଯେ ତୁମ୍ଭ ଇଚ୍ଛା ମୋତେ କର ତୋର ଶରଣ ଚକ୍ରଧର। ସର୍ପ ବିକଳ କର୍ଣ୍ଣେ ଶୁଣି ଦୟା ବହିଲେ ଚକ୍ରପାଣି। ଶ୍ରୀ ଭଗବାନ ବାଚ କହନ୍ତି କାଳି ଅକୁ ଚାହିଁ। କାଳିନ୍ଦୀ ହ୍ରଦେ ନଥା ତୁହି ବନ୍ଧୁ ବାନ୍ଧବ ଘେନି ସଙ୍ଗେ। ସମୁଦ୍ର ପଶ ଯାଇ ବେଗେ ଜଳଧି ଦ୍ୱୀପ ମଧ୍ୟ ଗତେ। ଗରୁଡ଼ ଭୟ ନାହିଁ ତୋତେ ମୋହର ପାଦ ତୋର ଶିରେ। ଲାଗିଲା ସହସ୍ର ଫଣାରେ ଗରୁଡ଼ ଦେଖି ନିସ୍ତରିବ ତୋହର ଚରଣେ
ପଡ଼ିବ ନିର୍ଭୟ ହୋଇ ବେଗେ ଯାଅ ମୋର ଭକ୍ତି ହୃଦୟ ବହ ଏ ଜଳ ଅମୃତମ କରି ଗରଳ ଦୂରେ ପରିହରି ଏବନେ ଯେତେ ବନହାରି ଆନନ୍ଦେ ଜଳ ପାନ କରି ସୁଖେ ବଞ୍ଚିବେ ସର୍ବଜୀବେ ଜୀବନେ ନିଶ୍ଚିନ୍ତେ ରହିବେ ଶୁଣ କାଳିୟ ମୋ ଉତ୍ତର କହଇ ତୋତେ ଦେଇବର ତୋହର ମୋର ଏ ବିରତ ଯେ ସୁମରିବେ ଅବିରତ ସର୍ପ ବିଘାତେ ନାହିଁ ବାଧା ଯେ ମୋତେ ସୁମରିତେ ସନ୍ଧ୍ୟା ଏ ଜଳେ ସ୍ନାହାନ କରିବେ ପିତୃତର୍ପଣ ପିଣ୍ଡ ଦେବେ ଆହାର ତେଜି ଉପବାସେ ଜାଗର ଦେଇ ନଦୀ ପାଶେ ମୋ ନାମେ ରଜନୀ ବଞ୍ଚିବେ ସକଳ ପାପୁ ସେ ତରିବେ ଶ୍ରୀହରି ଆଜ୍ଞା ଘେନି ଶିରେ ତୀରେ ଉଠିଲେ ଧାତିକାରେ କୁଟୁମ୍ବ ଘେନିଣ ସଙ୍ଗରେ ପୂଜିଲା ଗୋବିନ୍ଦ ପୟରେ ଗନ୍ଧ ଚନ୍ଦନ ରଙ୍ଗବାସ ଅମୂଲ୍ୟ ରତ୍ନ ମଣିତ୍ରାସ କମଳ ମାଳା କଣ୍ଠେ ଦେଇ ଆନନ୍ଦେ ନାନା ଗୀତ ଗାଇ କୁଟୁମ୍ବ ଘେନି ପ୍ରଦକ୍ଷିଣ କାଳିୟ କଲା ପୁଣ ପୁଣ ଉତ୍ତର ଦିଗକୁ ଚାହିଁଲା ଗୋବିନ୍ଦ ଆଦେଶ ଚଳିଲା ସମୁଦ୍ରେ ରହିଲା ସେ ପୁଣ କୁଟୁମ୍ବ ଘେନି ସଙ୍ଗ ତେଣ ସେଦିନ ଗୋପ ନର ନାରୀ ଆନନ୍ଦେ ଜଳ ପାନ କରି ସେ ହରି ଚରଣ କମଳେ ମମନ ରହୁ ରସ ଭଳେ ସୁଜନ ଜନ ଏଣେ ରସ କହଇ ଜଗନ୍ନାଥ ଦାସ। इति श्रीमद्भागवते महापुराणे पारमहंस्यां संहितायां वैयासिक्यां दशमस्कन्धे कालियमोक्षणे नाम 17 अध्याय।